ପୁଣ୍ଡରୀକ ଏବଂ ଅମ୍ବରୀଶଙ୍କ ଉଦ୍ଧାର। ଏକଦା ପୁଣ୍ଡରୀକ ନାମକ ଜଣେ ବ୍ରାହ୍ମଣ ଓ ଅମ୍ବରୀଶ ନାମକ ଜଣେ କ୍ଷତ୍ରିୟ କୁରୁକ୍ଷେତ୍ରରେ ନିବାସ କରୁଥିଲେ। ସେମାନେ ଦୁଇଜଣ ମିତ୍ର ଥିଲେ। ସେମାନେ ଉଚ୍ଚ କୁଳରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସେମାନେ ନିଜର ସଦ୍ଗୁଣ ଓ ସଦାଚାର ପରିତ୍ୟାଗ କରି ପାପକର୍ମରେ ସର୍ବଦା ନିର୍ଲିପ୍ତ ରହୁଥିଲେ। ସେମାନେ ନିଜର ବର୍ଣ୍ଣ ଅନୁସାରେ ନିତ୍ୟ କର୍ମାନୁଷ୍ଠାନ କରୁନଥିଲେ। ସେମାନେ ସର୍ବଦା ମଦ୍ୟପାନ ଏବଂ ବେଶ୍ୟା ସଙ୍ଗତିରେ ଆନନ୍ଦ ଉପଭୋଗ କରୁଥିଲେ। ମୃତ୍ୟୁ ସମୟରେ ନିଜର ପରିଣତି ବିଷୟରେ ସେମାନେ କେବେବି ଚିନ୍ତା କରିନଥିଲେ। ପୁଣ୍ଡରୀକ ଓ ଅମ୍ବରୀଶ ଦୁହେଁ ଧନ ଉପାର୍ଜନ ପାଇଁ ଅନ୍ୟ ଦେଶକୁ ଯାତ୍ରା କରିବାକୁ ସ୍ଥିର କଲେ। ସେମାନେ ଏଣେତେଣେ ବୁଲି ଏକ ସ୍ଥାନରେ ପହଞ୍ଚିଥିଲେ, ଯେଉଁଠାରେ ଅନେକ ସାଧୁସନ୍ଥ ଓ ମହାତ୍ମାମାନେ ଯଜ୍ଞାନୁଷ୍ଠାନ କରୁଥିଲେ। କିଛି ଦୂରରେ ସେମାନେ ଧର୍ମଗ୍ରନ୍ଥ ଓ ବୈଷ୍ଣବ ଶାସ୍ତ୍ରର ଆବୃତ୍ତିକୁ ଶୁଣିପାରିଲେ। ସେହି ଧାର୍ମିକ ଅନୁଷ୍ଠାନକୁ ଦର୍ଶନ ଓ ଶ୍ରବଣ କରିବା ଦ୍ୱାରା ସେମାନଙ୍କ ମନ ପରିବର୍ତ୍ତନ ହେଲା। ସେମାନେ ଧାର୍ମିକ ଜୀବନ ପ୍ରତି ଆକୃଷ୍ଟ ହେଲେ। ନିଜର କୁକୃତ୍ୟ, ଅସତ୍ ଆଚରଣ ବିଷୟରେ ବିଚାର କରି ଦୁଇ ବନ୍ଧୁ ପଶ୍ଚାତାପ କରିବାକୁ ଲାଗିଲେ। "ଆମ୍ଭେମାନେ ଅନେକ ଦୁଷ୍କର୍ମ କରିଅଛୁ। ଏହି ପାପକର୍ମର ପ୍ରତିକ୍ରିୟାରୁ ଆମ୍ଭେ କିପରି ମୁକ୍ତି ପାରିବା? ଆମ୍ଭେମାନେ ଯେଉଁ ପାପ ଆଚରଣ କରିଛୁ, ସେପରି ପାପର ବର୍ଣ୍ଣନା ଧର୍ମଗ୍ରନ୍ଥରେ କ୍ୱଚିତ୍ ପରିଲକ୍ଷିତ ହୁଏ। ତେଣୁ ଆମ୍ଭର ପାପକର୍ମର ପ୍ରାୟଶ୍ଚିତ୍ତ ପାଇଁ ଶାସ୍ତ୍ର କିପରି ଭାବରେ ନିର୍ଦ୍ଦେଶ କରିବ? ଚାଲ, ଏଠାରେ ଯଜ୍ଞ ପାଇଁ ଏକତ୍ରିତ ଏହି ସାଧୁ ମହାତ୍ମାମାନଙ୍କୁ ପଚାରିବା। ଆମ୍ଭର ଉଦ୍ଧାର ପାଇଁ ସେମାନେ ନିଶ୍ଚୟ ଆମ୍ଭକୁ କିଛି ମାର୍ଗ ଦର୍ଶନ କରାଇବେ। ସାଧୁଙ୍କ ନିକଟରେ ପହଞ୍ଚି ପୁଣ୍ଡରୀକ ଏବଂ ଅମ୍ବରୀଶ ସେମାନଙ୍କର ପାପପୂର୍ଣ୍ଣ କର୍ମର ବର୍ଣ୍ଣନା ଅତି ବିନୀତ ଭାବରେ କଲେ ଏବଂ ଯମରାଜଙ୍କ ଦଣ୍ଡରୁ କିଭଳି ରକ୍ଷା ପାଇବେ ବୋଲି ପଚାରିଲେ। ସାଧୁମାନେ ଯେତେବେଳେ ସେମାନଙ୍କ ଜଘନ୍ୟ ପାପପୂର୍ଣ୍ଣ ଜୀବନ ବିଷୟରେ ଶ୍ରବଣ କଲେ, ସେହି ବର୍ଣ୍ଣନା ଏତେ ଭୟାନକ ଥିଲା ଯେ ସେମାନେ ସେମାନଙ୍କର ନେତ୍ର ବନ୍ଦ କରିଦେଲେ। କେହି ତାଙ୍କର ଏପରି ପାପକର୍ମର ପ୍ରାୟଶ୍ଚିତ୍ତ ସମ୍ବନ୍ଧରେ ନିର୍ଦ୍ଦିଷ୍ଟ ଭାବରେ କିଛି କହିପାରି ନଥିଲେ। ସେଠାରେ ଜଣେ ମହାନ୍ ବୈଷ୍ଣବ, ଯାହାଙ୍କୁ ସମସ୍ତେ ସନ୍ଥମାନଙ୍କର ଶିରୋମଣି ଭାବେ ପରିଚିତ କରୁଥିଲେ, ଯାହାଙ୍କର ବାଣୀ ଶୋକ ସନ୍ତପ୍ତ ମନୁଷ୍ୟ ମନରେ ଆଶାର କିରଣ ପ୍ରଦାନ କରୁଥିଲା, କହିଲେ, "ହେ ବ୍ରାହ୍ମଣ ପୁତ୍ର ଏବଂ କ୍ଷତ୍ରିୟ ପୁତ୍ର, ଯଦି ତୁମ୍ଭେ ଦୁହେଁ ଏହି ଗର୍ହିତ ପାପ କର୍ମର ଫଳରୁ ମୁକ୍ତ ହେବାକୁ ଚାହୁଁଛ, ତେବେ ତାହାହେଲେ ଅବିଳମ୍ବେ ନୀଳାଚଳ ଧାମ ପୁରୁଷୋତ୍ତମ କ୍ଷେତ୍ରକୁ ଯାତ୍ରା କରିବା ଉଚିତ। ସେହି କ୍ଷେତ୍ରଟି ସର୍ବୋତ୍ତମ ତୀର୍ଥ କ୍ଷେତ୍ର। ସେଠାରେ ପ୍ରଭୁ ପୁରୁଷୋତ୍ତମ ତାଙ୍କର ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଭକ୍ତିରେ ପ୍ରସନ୍ନ ହୋଇ ଅତ୍ୟନ୍ତ କରୁଣାମୟ ଶ୍ରୀବିଗ୍ରହ ରୂପରେ ଆବିର୍ଭୂତ ହୋଇଛନ୍ତି। ତୁମ୍ଭେମାନେ ପ୍ରଭୁ ଜଗନ୍ନାଥଙ୍କର ପୂଜାର୍ଚ୍ଚନା ଓ ଆରାଧନା ଦ୍ୱାରା କେବଳ ଯେ ପାପକର୍ମ ଫଳରୁ ମୁକ୍ତ ହେବ ତାହା ନୁହେଁ, ବରଂ ମୋକ୍ଷ ପ୍ରାପ୍ତିର ଅଧିକାରୀ ହେବ। କେବଳ ତାଙ୍କର ଦର୍ଶନ ମାତ୍ରେ ତୁମ୍ଭେ ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇପାରିବ। ଯେଉଁ ପ୍ରଭୁ ଉତ୍କଳ ପ୍ରଦେଶରେ ନୀଳଶୈଳ ଚୂଡ଼ାରେ ନିବାସ କରୁଛନ୍ତି, ସେହି ଜଗଦୀଶ ଶ୍ରୀହରିଙ୍କ ଶରଣ ନିଅ। ସେହି ପରମ କରୁଣାମୟ ପ୍ରଭୁ ନିଶ୍ଚୟ ତୁମ୍ଭର ମନୋବାଞ୍ଛା ପୂରଣ କରିବେ। ସେହି ବୈଷ୍ଣବଙ୍କଠାରୁ ଏହି ସଦ୍ ଉପଦେଶ ଶ୍ରବଣ କରି ପୁଣ୍ଡରୀକ ଓ ଅମ୍ବରୀଶ ଦୁହେଁ ଅତ୍ୟନ୍ତ ଆନନ୍ଦିତ ହୋଇ ଖୁସିରେ ପୁରୁଷୋତ୍ତମ କ୍ଷେତ୍ରକୁ ଯାତ୍ରା ଆରମ୍ଭ କଲେ। ଜଗନ୍ନାଥଙ୍କ ମହିମା ଶ୍ରବଣ ଓ କୀର୍ତ୍ତନ କରି ସେମାନେ ମୁକ୍ତ ହୋଇଗଲେ। ଅସତ୍ ସଙ୍ଗ ତ୍ୟାଗ କରି ଭକ୍ତି ଯୋଗର ଅଭ୍ୟାସ ଆରମ୍ଭ କଲେ। କିଛିଦିନ ପରେ ସେମାନେ ପୁରୀଧାମରେ ପହଞ୍ଚିଲେ। ସେମାନେ ସମୁଦ୍ରରେ ପବିତ୍ର ସ୍ନାନ କରି ମନ୍ଦିର ଭିତରକୁ ପ୍ରବେଶ କଲେ। ପ୍ରବେଶ ଦ୍ୱାରରେ ସେମାନେ ଦଣ୍ଡବତ ପ୍ରଣାମ ନିବେଦନ କଲେ, କିନ୍ତୁ ସେହି ସମୟରେ ସେମାନେ ଭଗବାନଙ୍କର ଶ୍ରୀବିଗ୍ରହ ଦର୍ଶନ କରିପାରିଲେ ନାହିଁ। ସେମାନଙ୍କର ହୃଦୟ ଅତିଶୟ ଚିନ୍ତାରେ ଉଦ୍ବିଗ୍ନ ହୋଇଗଲା। ପୁଣ୍ଡରୀକ ଓ ଅମ୍ବରୀଶ ଦର୍ଶନ ନ ହେବା ମାତ୍ରେ ସେଠାରେ ପ୍ରତୀକ୍ଷା କରିବାକୁ ସ୍ଥିର କଲେ। ସେମାନେ ନିରନ୍ତର ଭଗବତ୍ ନାମ ସଂକୀର୍ତ୍ତନ କରିବାକୁ ଲାଗିଲେ। ତୃତୀୟ ରାତ୍ରିରେ ମନ୍ଦିରର ଅଭ୍ୟନ୍ତରରୁ ଆସୁଥିବା କିଛି ଜ୍ୟୋତିର ଦର୍ଶନ କଲେ। ସେହି ଭକ୍ତମାନେ ଗଭୀର ଅନୁରକ୍ତିର ସହିତ ନିର୍ଜଳା ଉପବାସ କରି ନିରନ୍ତର ପବିତ୍ର ଭଗବତ ନାମ କୀର୍ତ୍ତନ କରିଚାଲିଲେ। ପରିଶେଷରେ ସପ୍ତମ ରାତ୍ରିରେ ସେମାନେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପ୍ରାପ୍ତ ହୋଇଥିଲେ। ସମସ୍ତ କଳୁଷରୁ ମୁକ୍ତ ହୋଇ ଦିବ୍ୟ ଜ୍ଞାନରେ ପରିପୂର୍ଣ୍ଣ ହୋଇ ପରମାନନ୍ଦ ପ୍ରାପ୍ତ ହୋଇ ପୁଣ୍ଡରୀକ ଅମ୍ବଋଷି